କାହାଣୀର ନାମ ଅନ୍ଧ ମାଆର ଆଶୀର୍ବାଦ। ଶେଷରେ ଯାହା ହେଲା ଦେଖି ଆଖିରେ ଲୁହ ଆସିଯିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କାହାଣୀ ବୁଝିପାରିବେ ନାହିଁ। ଚାଲନ୍ତୁ ଅପେକ୍ଷା ନ କରି ଏହି ହୃଦୟସ୍ପର୍ଶୀ କାହାଣୀ ଆରମ୍ଭ କରିବା। ଗୋଟିଏ ଗାଁରେ ଜଣେ ଗରିବ ଅନ୍ଧ ମା ତାଙ୍କର ଏକମାତ୍ର ପୁଅ ରମେଶ ସହିତ ରହୁଥିଲେ। ମା ଜନ୍ମରୁ ଅନ୍ଧ ନଥିଲେ, କିନ୍ତୁ ପୁଅକୁ ବଞ୍ଚାଇବା ପାଇଁ ହୋଇଥିବା ଏକ ଦୁର୍ଘଟଣାରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଗରିବ ହେଲେ ମଧ୍ୟ ସେ ନିଜ ପୁଅକୁ କେବେ କୌଣସି ଅଭାବ ଅନୁଭବ କରିବାକୁ ଦେଇନଥିଲେ। ଘରେ ଘରେ କାମ କରି ଲୋକଙ୍କ ସାହାଯ୍ୟ ନେଇ ସେ ରମେଶକୁ ପଢ଼ାଇଲେ। ସମୟ ଗଢ଼ି ଚାଲିଲା। ରମେଶ ଭଲ ପଢ଼ି ଏକ ବଡ଼ ସହରରେ ଚାକିରି ପାଇଗଲା। ମା ବହୁତ ଖୁସି ହେଲେ। ସେ ଭାବିଲେ, ମୋ ପୁଅ ଏବେ ବଡ଼ ମଣିଷ ହୋଇଗଲା। କିଛି ବର୍ଷ ପରେ ରମେଶ ବିବାହ କଲା। ତାର ସ୍ତ୍ରୀ ଧନୀ ପରିବାରର ଥିଲେ। ସେ ନିଜ ଶାଶୁଙ୍କୁ ପସନ୍ଦ କରୁନଥିଲେ। ଦିନେ ସେ ରମେଶକୁ କହିଲା, ତୁମ ମା ଅନ୍ଧ। ଆମ ଘରକୁ ଅତିଥିମାନେ ଆସିଲେ ଲଜ୍ଜା ଲାଗେ। ତାଙ୍କୁ କେଉଁଠି ଅନ୍ୟତ୍ର ରଖିଦିଅ। ରମେଶ ମଧ୍ୟ ଧୀରେ ଧୀରେ ନିଜ ମାଙ୍କୁ ଭାର ବୋଲି ଭାବିବାକୁ ଲାଗିଲା। ଦିନେ ସେ ମାଙ୍କୁ ଗୋଟିଏ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ମାଙ୍କ ହୃଦୟ ଭାଙ୍ଗିଗଲା, କିନ୍ତୁ ସେ ପୁଅକୁ କିଛି କହିଲେ ନାହିଁ। କେବଳ ମୁଣ୍ଡରେ ହାତ ରଖି କହିଲେ, ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ ପୁଅ। କିଛି ମାସ ପରେ ରମେଶଙ୍କ ବ୍ୟବସାୟରେ ଭୟଙ୍କର କ୍ଷତି ହେଲା। ଚାକିରି ମଧ୍ୟ ଚାଲିଗଲା। ଋଣରେ ବୁଡ଼ି ସେ ଚିନ୍ତାରେ ପଡ଼ିଗଲା। ସାଙ୍ଗସାଥୀମାନେ ମଧ୍ୟ ତାକୁ ଛାଡ଼ିଦେଲେ। ସେହି ସମୟରେ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା। ତାଙ୍କ ମା ଗୁରୁତର ଅସୁସ୍ଥ ଥିଲେ। ରମେଶ ଦୌଡ଼ି ଦୌଡ଼ି ସେଠାକୁ ପହଞ୍ଚିଲା। ମା ଶେଷ ଶଯ୍ୟାରେ ଥିଲେ। ମା କହିଲେ, ପୁଅ, ମୋ ପାଖରେ ତୋ ପାଇଁ କିଛି ଟଙ୍କା ରହିଛି। ସାରା ଜୀବନ ମୁଁ ଅଳ୍ପ ଅଳ୍ପ କରି ସଞ୍ଚୟ କରିଥିଲି। ତୁ ଅସୁବିଧାରେ ପଡ଼ିଲେ କାମରେ ଆସିବ ବୋଲି ଭାବିଥିଲି। ଏହା ଶୁଣି ରମେଶ କାନ୍ଦି ପକାଇଲା। ସେ କହିଲା, ମା, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ମା ହସି ହସି କହିଲେ, ମା କେବେ ପୁଅ ଉପରେ ରାଗ କରିନି। ତୋର ଭଲ ହେଉ, ଏହା ହିଁ ମୋର ଆଶୀର୍ବାଦ। ଏତିକି କହି ମା ସବୁଦିନ ପାଇଁ ଆଖି ବୁଜିଦେଲେ। ରମେଶ ମାଙ୍କ ପାଦ ଧରି ବହୁତ କାନ୍ଦିଲା। ସେଦିନ ସେ ବୁଝିଲା ଯେ ଦୁନିଆରେ ମାଙ୍କ ଭଲ ପାଇବା ଓ ଆଶୀର୍ବାଦ ଠାରୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ଶିକ୍ଷା: ମା ବାପାଙ୍କ ସମ୍ମାନ କରନ୍ତୁ। ସେମାନଙ୍କ ଆଶୀର୍ବାଦ ହିଁ ଜୀବନର ସବୁଠାରୁ ବଡ଼ ଶକ୍ତି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଫଲୋ କରନ୍ତୁ। ଆଉ ଏମିତି ସୁନ୍ଦର ଓଡ଼ିଆ କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।